दास तार शंकर दास आम कथा शुणी पारे बड़ सब देखा करूँ देखिए जगन्नाथ रथ आसला पसंद अपेक्षा
ବାରମ୍ବାର ଫୋନ୍ କରୁଛି ରିସିଭ୍ କରୁଛି ବାରମ୍ବାର କଲ୍ କରୁଛି ନ କଲେ ବି ମିସ୍ କଲ୍ଟା ତ ମାରିଦେଲେ ବି ମିସ୍ ବାମକୁ ଦିଅନ୍ତୁ ପୁରା ରସି ବାମକୁ ଦିଅନ୍ତୁ ବାମକୁ ଚଳନ୍ତୁ ବାମକୁ 4 ନମ୍ବର ରସିରେ ଆଉଟର କରନ୍ତୁ
ନିଅନ୍ତୁ ଡାଣକୁ ଏ ରସି ନିଅନ୍ତୁ चलो चलते चलो